ମୁଁ ଆଜି ଆପଣମାନଙ୍କ ପାଇଁ ସୋୟା ଚିଲି ପ୍ରସ୍ତୁତ କରିବି। ନମସ୍କାର, ମୁଁ ପିଙ୍କି ସୁଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ତାହା ବି ସୋୟାବିନ୍ ଉପରେ। ଆପଣ ତ ଘରେ ସୋୟାବିନ୍ ତରକାରୀ କରି ନିଶ୍ଚୟ ଖାଉଥିବେ, କିନ୍ତୁ ମୋ ରେସିପିଟି ଥରେ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସମସ୍ତଙ୍କୁ ପସନ୍ଦ ଆସିବ। এবং যদি ମୋ ରେସିପିଟି ଜାଣିବାକୁ ଚାହାନ୍ତି ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆସନ୍ତୁ ଆମେ ଏବେ ଦେଖିବା ସୋୟା ଚିଲି ପାଇଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 କପ୍ ଛୋଟ ସୋୟାବିନ୍ ନେଇଛି, ଆପଣ ଚାହିଁଲେ ବଡ଼ ଦାନା ମଧ୍ୟ ନେଇପାରିବେ। ଆଉ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି କୋଲା କରି ଛଡ଼େଇ ନେଇଛି, କାରଣ କୋଲା କରି ଛଡ଼େଇଲେ ଆମର ସୋୟାବିନ୍ ମଞ୍ଚୁରିଆନ୍ଟା ବହୁତ ଟେଷ୍ଟ ଆସିବ ଏବଂ ଖାଇଲା ବେଳେ ପାଟିକୁ ପିଆଜ ଲାଗିଲେ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ମୁଁ ଏହିପରି ପିସ୍ କରି କାଟି ନେଇଛି। କିଛି ଧନିଆ ପତ୍ର ମୁଁ କାଟି ନେଇଛି, ଏହା ପୁରା ଅପସନାଲ୍, ଆପଣ ଚାହିଁଲେ ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ କିଛି ଲଙ୍କା ଗୁଣ୍ଡ, ଲୁଣ ନେଇଛି। କିଛି ଛୋଟ ଅଦାକୁ ଏଠି କୋରିକି ରଖିଛି। ଆଉ 5-6ଟି ରସୁଣକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ 4 ଚାମଚ ମୁଁ ଏଠି କର୍ଣ୍ଣଫ୍ଲାୱାର ନେଇଛି, ଆପଣ କର୍ଣ୍ଣଫ୍ଲାୱାର ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଏଠି ସୋୟା ସସ୍ ନେଇଛି, ଡାର୍କ ସୋୟା ସସ୍। ଆଉ ଏଠି ଟମାଟୋ ସସ୍ ନେଇଛି, ମୁଁ ମ୍ୟାଗି କମ୍ପାନୀ ନେଇଛି, ଆପଣ ମ୍ୟାଗି ବା କିସାନ ଯେକୌଣସି ଭଲ କମ୍ପାନୀ ମଧ୍ୟ ନେଇ ୟୁଜ୍ କରିପାରିବେ। ସୋୟାବିନ୍କୁ ମୁଁ ସିଝାଇବା ପାଇଁ କିଛି କଡ଼େଇରେ ପାଣି ନେଇଯାଇଛି। ଆମେ ଗ୍ୟାସ୍ ଅନ୍ କରିକି ଏହାକୁ 5 ମିନିଟ୍ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଆମର ଗରମ ହେଇଗଲାଣି, ଏଥିରେ ନେଇଥିବା ସୋୟାବିନ୍କୁ ମୁଁ ଏବେ ଦେଇଦେଉଛି। ଏବେ ଏଥିରେ 1 ଚାମଚ ଲୁଣ ଦେଇଦେଉଛି। ଆମ ସୋୟାବିନ୍ରେ କିଛି ଲୁଣ ପଶିଲେ ଏହା ଟେଷ୍ଟ ଲାଗିବ। ସୋୟାବିନ୍କୁ ଆମେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି, ମୁଁ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି। ଏବେ ଆମେ ଏମିତି ସୋୟାବିନ୍କୁ ଏଥିରେ ସିଝିବା ପାଇଁ ଛାଡ଼ିଦେବା। ସୋୟାବିନ୍ରୁ ମୁଁ ଗରମ ପାଣି ପୁରା କାଢ଼ି ନେଇଛି, ଏଥିରେ ମୁଁ ଆଉ 2 ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରିଦେଇଛି, ଯାହାଫଳରେ ଆମକୁ ଚିପୁଡ଼ିବାକୁ ସହଜ ହେବ। ଦେଖନ୍ତୁ, ଏବେ ସୋୟାବିନ୍କୁ ପୁରା ହାତ ସାହାଯ୍ୟରେ ଏମିତି ଚିପୁଡ଼ି ନେବେ ଯେମିତି ପାଣି ଅଂଶ ନ ରୁହେ। ଏବଂ ଗୋଟେ ମୁଁ ବାଉଲକୁ ଏଠି କାଢ଼ି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ସବୁ ଚିପୁଡ଼ି ନେବେ। ସୋୟାବିନ୍କୁ ମୁଁ ଏଠି ଦେଖନ୍ତୁ ସବୁ ଚିପୁଡ଼ି ନେଇଛି, ଆମ ସୋୟାବିନ୍ ମଧ୍ୟ ଫୁଲି ଯାଇଛି। ଏବେ ଏଥିରେ ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କରିବି। ଏବେ ଏଥିରେ ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଏବେ ଏଥିରେ ମୁଁ 1/2 ଚାମଚ ଲୁଣ ଆଡ଼୍ କରିଦେଉଛି। ଆମେ 1 ଚାମଚ ଲୁଣ ସିଝିଲା ବେଳେ ନେଇଥିଲେ, ତେଣୁ ସେହି ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏବେ ଏଥିରେ 1/2 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଅଧିକା କି କମ୍ ଆପଣଙ୍କ ହିସାବରେ ନେଇପାରିବେ। ଏବେ ଏହାକୁ ଭଲ ଭାବେ ଗୋଳାଇ ନେବା। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଆଡ଼୍ କରିଦେଉଛି। ଏହାକୁ ଏବେ ଆମେ ଭଲ ଭାବେ ହାତରେ ଗୋଳାଇ ନେବା। ଏବେ କଡ଼େଇଟିକୁ ଗରମ କରି ମୁଁ ସେଥିରେ 4ରୁ 5 ଚାମଚ ରିଫାଇନ୍ ଅଏଲ୍ ନେଇଛି ଭାଜିବା ପାଇଁ ଆମ ସୋୟାବିନ୍କୁ। ତେଲ ଏବେ ଆମର ଗରମ ହୋଇଗଲାଣି। ଏବେ ଏଥିରେ ସୋୟାବିନ୍କୁ ମୁଁ ଭାଜିବା ପାଇଁ ଦେଇଦେଉଛି। ସୋୟାବିନ୍କୁ ଏପଟ ସେପଟ କରି ଚଲେଇ ନେବେ। ଦେଖନ୍ତୁ, ଏହାକୁ ଆମେ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଆମ ସୋୟାବିନ୍ କେତେ ସୁନ୍ଦର ଦେଖାଯାଉଛି। 5 ମିନିଟ୍ ହେଇଗଲାଣି, ଆମ ସୋୟାବିନ୍ ପୁରା ଭାଜି ହେଇଗଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଠି ଆମର ସୋୟାବିନ୍ ପୁରା ଗୋଟି ଗୋଟି ହେଇଅଛି। ଏବେ ମୁଁ ସେଇ ସେମ୍ କଡ଼େଇରେ ନେଇଥିବା ଓଦା କୋରାକୁ ଆଡ଼୍ କରିଦେଉଛି ଏବଂ ରସୁଣକୁ ମଧ୍ୟ ଆଡ଼୍ କରିଦେଉଛି। ଅଦା ଏବଂ ରସୁଣର ଏଠି ମୁଁ କୋରା ନେଇଛି। ଅଦା ଏବଂ ରସୁଣକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଆମେ ଯେହେତୁ ଏଠି କିଛି ମସଲା ନେଇନାହାନ୍ତି, ତେଣୁ ଅଦା ରସୁଣ ଆପଣ ନିଶ୍ଚୟ ନେବେ, କାରଣ ନେଲେ ଆମର ସୋୟାବିନ୍ ମଞ୍ଚୁରିଆନ୍ର ଟେଷ୍ଟ ବହୁତ ବଢ଼ିଯିବ। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଏହାକୁ ଏବେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା।
एबे एथिरे काटिकी रखिया गोटे कैप्सिकम को ऐड कर दोछि। आमे यहाँ को 2 मिनट पर्यंत फ्राए करिया जे पर्यंत आमर पियाज लाइट ब्राउन कलर आसीनी एवं कैप्सिकम मध्य जे पर्यंत सीझी ना से पर्यंत आमे यहाँ को फ्राए करिया। एठी कैप्सिकम एवं पियाज सीझिया पई 1 मिनिट लीड कवर कर देउछि। देखंतु आमर एठी कैप्सिकम एवं पियाज पूरा फ्राए हो सारानी। एबे एथिरे फ्राए कर रखिथिबा सोयाबीन को ऐड कर देबा। एबे एथिरे सोयाबीन को ऐड कर दोछि। एबे याको आमे टिके भल से गोळै नबा। एबे एथिरे मु 3 रु 4 चमच टमाटो सॉस ऐड कर दोछि। आपण जेतिकी ग्रेवी रखिया को चाहबी से अनुसार टमाटो सॉस ऐड करिवे। मुझे हाफ चम्मच सोया सॉस ऐड कर दोछि। बेसी नेबे नाही नहले हम सोया सॉस स्मेल आ पार्टी को असले भल लागो नहीं। एबे एथिरे मु हाफ चम्मच लंका गुंड ऐड कर दोछि। एबे याको हमें भल भाबे गोळाई नबा। मु एथिरे बे आउ अध चमच लूण ऐड कर दोछि। आमे फास्ट लूण देइथिले तेणु आपण टेस्ट करके लूण ऐड करिवे। एबे हमको आमे भल भाबे गोळाई नबा। मु एथिरे आ गोटे चमच टमाटो सॉस ऐड कर दोछि कारण आम ग्रेवी पूरा सुखी गलानी। टिके जुकजुकिया रहले यार टेस्ट बहुत बढ़िया लागियो। एबे एथिरे मु आ गोटे चमच टमाटो सॉस ऐड कर दोछि। आपण जेति चाहबे सेही हिसाब नै परिबे। टिके जुकजुकिया आम ग्रेवी रहले बहुत सुंदर लागियो और खाइबा भी बढ़िया लागियो। एबे याक आमे 2 मिनिट पर्यंत एमति टिके भल भाबे चलै नबा एवं लीड कवर करी 1 मिनिट पर्यंत ताको एमते सीझीबा को छाड़ दबा। 1 मिनिट परे देखंतु हमर पूरा रेडी हो गलानी। एबे एथिरे मु काटिकी रखिथिबा धनिया पत्र किछि ऐड कर दोछि। धनिया पत्र पूरा ऑप्शनल। एबे हाक हमें भल भाबे गोळाई नबा। देखंतु हमर सोयाबीन मंचूरियन पूरा रेडी हो सालानी। एबे हाक मु गोटे प्लेट को काढी देखौछि आपनकु। देखंतु एबे हमर सोयाबीन मंचूरियन पूरा रेडी हो सालानी। यहाँ को आपण रुटी सहित बा भात सहित मध्य खाई परिबे। बहुत टेस्ट लागिवो। घरे थरे निश्चय बनेकी मो कमेंट बॉक्स रे कमेंट करंतु एवं मो चैनल को सब्सक्राइब करंतु एवं लाइक करंतु। मो सोया चिली आपण मानकु केमिति लागिला तळे थिबा कमेंट बॉक्स रे कमेंट करंतु एवं मो चैनल को सब्सक्राइब करिया जमाई भूलंतु नहीं। वीडियो टी यदि भल लागिला ते ताकु लाइक करंतु एवं फ्रेंड्स मानक सह शेयर करंतु। रहिली नमस्कार बाय बाय।